ଅଚାନକ ଡ୍ରାଇଭର ଅସୁସ୍ଥ ହୋଇପଡ଼ିବାରୁ ରାସ୍ତା କଡ଼କୁ ଖସିଲା ଚଳନ୍ତା ବସ୍। ବିପଦ ମୁହଁରୁ ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। କଟକ ଜିଲ୍ଲା ଆଠଗଡ଼ ନିକଟସ୍ଥ ଖୁଣ୍ଟୁଣିରେ ଗତ ରାତିରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ମା ଭୁବନେଶ୍ୱରୀ ନାମକ ବସ୍ଟି ଭୁବନେଶ୍ୱରରୁ କୁଚିଣ୍ଡା ଯାଉଥିଲା। ହେଲେ ଖୁଣ୍ଟୁଣି ଗୋଲେଇ ଛକ ନିକଟରେ ଚଳନ୍ତା ବସ୍ରେ ଡ୍ରାଇଭର ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଲୁହା ବାଡ଼କୁ ଭାଙ୍ଗି ତଳକୁ ଖସି ଯାଇଥିଲା। ଏଥିରେ 30ରୁ ଅଧିକ ଯାତ୍ରୀ ଥିଲେ। ବସ୍କୁ କ୍ରେନ୍ ସାହାଯ୍ୟରେ ଉଠାଯାଇଥିବା ବେଳେ ଡ୍ରାଇଭର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାସ୍ଥଳରେ ଖୁଣ୍ଟୁଣି ଥାନା ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଛି। କ'ଣ ହେଲା? କାହିଁ ଗାଡ଼ି ଭିତରୁ ପଶିଗଲା? ସେଇଟା ଡ୍ରାଇଭର ଅଚାନକ ତା ସିରିୟସ୍ ହେଇଗଲା। କାହାର କ'ଣ କ୍ଷତି ହେଇଛି? କିଛି ହେଇନି କାହାର। ଖାଲି ଗାଡ଼ି? ଖାଲି ଗାଡ଼ି। ଗାଡ଼ିରେ 2 ଜଣ ଡ୍ରାଇଭର ଥିଲେ। ଆଉ ଷ୍ଟାଫ୍? ଷ୍ଟାଫ୍ ଟୋଟାଲ୍ 4 ଜଣ ଷ୍ଟାଫ୍ ଥିଲେ। ସେଇଟା ମା ଭୁବନେଶ୍ୱରୀ। କୁଆଡ଼େ କୁଆଡ଼େ ଯାଉଥିଲା? ଭୁବନେଶ୍ୱରରୁ କଟକ, କଟକରୁ ଅନୁଗୁଳ, ଦେବଗଡ଼ ଦେଇକି କୁଚିଣ୍ଡା। ଏ କ'ଣ ହେଲା? କାହିଁ ଗାଡ଼ି ଭିତରୁ ପଶିଗଲା? ସେଇଟା ଡ୍ରାଇଭର ଅଚାନକ ତା ସିରିୟସ୍ ହେଇଗଲା। ଅଚାନକ ଗାଡ଼ି ଚଲାଉଥିଲା, ସିରିୟସ୍ ହେଇଗଲା ଆଉ। କେତେ ଜଣ ଯାତ୍ରୀ ଥିଲେ ଗାଡ଼ିରେ? ଗାଡ଼ିରେ 25 ଜଣ ଯାତ୍ରୀ ଥିଲେ। କୁଆଡ଼େ ସବୁ ଯାଉଥିଲେ? ସବୁ ଦେବଗଡ଼, କୁଚିଣ୍ଡା। କାହାର କ'ଣ କ୍ଷତି ହେଇଛି? କିଛି ହେଇନି କାହାର। ଖାଲି ଗାଡ଼ି? ଖାଲି ଗାଡ଼ି। ପଶିଯାଇଛି ଭିତରୁ? ହଁ, ଗାଡ଼ି ପଶିଯାଇଛି ଗାଡ଼ି। କେଉଁଠୁ ଗାଡ଼ି ବାହାରିଲା? କେତେବେଳେ ବାହାରିଲା? ଖୁଣ୍ଟଣି ବିଶ୍ୱ ରୋଷେଇ ହୋଟେଲ 9:55ରେ ବାହାରିଲା। ଗାଡ଼ି ଭୁବନେଶ୍ୱରରୁ କେତେବେଳେ ବାହାରିଲା? ଭୁବନେଶ୍ୱରରୁ 6:30। 30 ଜଣ ଯାତ୍ରୀ ଥିଲେ? 25। ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି? ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି, କେହି କିଛି ଅସୁବିଧା କିଏ ହେଇନି। କିଏ ପହଞ୍ଚିକି ତମକୁ ଉଦ୍ଧାର କଲା? ପୋଲିସ? ନା, ପବ୍ଲିକ ପବ୍ଲିକ। ଆଉ କେତେ ଜଣ ଗାଡ଼ିରେ ଡ୍ରାଇଭର ଥିଲ? ଗାଡ଼ିରେ 2 ଜଣ ଡ୍ରାଇଭର ଥିଲେ। ଆଉ ଷ୍ଟାଫ୍? ଷ୍ଟାଫ୍ ଟୋଟାଲ୍ 4 ଜଣ ଷ୍ଟାଫ୍ ଥିଲେ। ସମସ୍ତେ ସୁରକ୍ଷିତ? ସମସ୍ତେ ସୁରକ୍ଷିତ ଅଛନ୍ତି। କ'ଣ କହିବେ, ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲା ବୋଲି କ'ଣ କହିବେ? ଗୋଟେ ବଡ଼ ଦୁର୍ଘଟଣା ତ ବଞ୍ଚି ଯାଇଛୁ ଆଉ। ଡ୍ରାଇଭରଙ୍କ ଦେହ ଅସୁସ୍ଥ ଥିଲା ନା କ'ଣ ପାଇଁ, କ'ଣ ହେଲା? ଡ୍ରାଇଭରଙ୍କ ଦେହ ଅସୁସ୍ଥ ତ ନଥିଲା। ଅଚାନକ ଏମିତି ଅସୁସ୍ଥ ହେବ ବୋଲି ଆମେ କେହି ଜାଣିନଥିଲୁ। ହଠାତ୍ ମାନେ ଗାଡ଼ି ଚଲାଉଥିଲେ? ଗାଡ଼ି ଚଲାଉଥିଲେ, ଗାଡ଼ି 2 ନମ୍ବରରୁ 3 ନମ୍ବର ଗାଡ଼ି ଲାଗିଛି, ତାପରେ ଇଏ ଅଚାନକ ସିରିୟସ୍ ହେଇଗଲା।